नारे नारे କେଳାଟା କାହିଁ ଖୋଜୁଲ? ଭିକ୍ଷା କରି ଆସିଥିଲୁ। ହଁ ବାଟ ବଣେ ଆଜି ଖୋଜି ପାଉନି ଆଉ। କେଳା ତୁ ସ୍ୱାମୀ କି? ମୁଁ ପାଉନି। ତାହେଲେ ତୋ ଭାଇଟା କିଏ? ତୋ ଭାଇଟା? ହଁ ସ୍ୱାମୀ। ତୋ ସ୍ୱାମୀ କାହିଁ ଆମେ ଦେଖିନୁ ତ? ଦେଖିଛ କିସ ବାଜନେ କାନ୍ତ ମୋର ଗଲେ କାହିଁ ମୋର ଗଲେ କାହିଁ ଦେଖିଛ କିସ ବାଜନେ ବାଟ ବଣେ ଆଜି ଖୋଜି କେତେ ଦିନ ଗଲାଣି କେତେ ଦିନ ଯାଇଛନ୍ତି କହିବି? କହିଲୁ କହିଲୁ ଆଜକୁ ହେଲା
ସ୍ୱାମୀ ତ ଯାଇଛି ନିଶ୍ଚୟ ତ ମନ ଖରାପ ହଉଛି ଆଉ ହେଲେ କୋଉଦିନ ଆସିବାକୁ ତ କହିଛୁ ନା ଆରେ କୋଉଦିନ ଆସିବେ ବୋଲି କହିବି ଆଉ କହିଲୁ ତ ଗଳି ଗଲାଣି ସଂକେତ ନ ଆସିଲେ କେତେ କଥା ଖୋଜିବୁନୁ ଲୋ ଅନେକ ଦେଶ ଭାବିଲି ସଂକେତ ନ ପାଇଲି ଅନେକ ଦେଶ ଭାବିଲି ସଂକେତ ନ ପାଇଲି କଣ କହୁଥିଲ ଦେଖିଲେ କହିଦ କାହିଁ ହରିଣା କରୁଛ ଆମେ ଦେଖିନୁ ତାହେଲେ ଦେଖିନୁ ନାଇଁ ମୁଁ ତ ମୁଁ ତ ଅବାଗି ନାରୀ କେ ଶୁଣିବ ମୋ କଣ କହୁଛୁ କିଲୋ ଯଦି ଦେଖିଦବ କହିଦ ନହେଲେ ଆଉ ଜଣେ ଯିବେ ନା ଖୋଜିବାକୁ ଆଲୋ ତୋ ସ୍ୱାମୀ ତ ହଜିଛି ତୁ କହୁଛୁ ବଡ଼ ହଇରାଣ ତମେ କେଳାହାର ଝିଅ ମାନେ ବହୁତ କିଛି ବିଦ୍ୟା ଶିଖିଛି ତୁ କଣ କିଛି ଜାଣିନୁ କିଲୋ ଟିକେ ଛୋଟ ବଡ଼ ଚିତା ଟିକେ କୁଟୁଛି ଜାଣିଛୁ ହଁ ଅବିକା ଟିକେ ଟିକେ ଜାଣିଛି ତାହେଲେ କଣ ଚିତା କୁଟୁଛୁ କୋଉଠି କୁଟୁଛୁ କହୁନା ମୁଁ ଟିକେ ଆଉ ଜାଣିଆ ଆଶୋକ ରାଜବଧୂ ବନିତା ଆଶୋକ ସୀତା କୁଟି ଦେବୀ ଲବଙ୍ଗଲତା ଆଶୋକ ରାଜବଧୂ ବନିତା
Thank